ମୁଁ ପ୍ରଫୁଲ୍ଲ ଚନ୍ଦ୍ର ପାଢ଼ୀ ସମସ୍ତଙ୍କୁ ସାରସ୍ୱତ ଅଭିନନ୍ଦନ ଜଣାଉଛି। ଜୀବନକୁ ଆଉ ଟିକେ ଖୋଜିବାର ପ୍ରୟାସରେ ମୋର ଏ ଶବ୍ଦଯାତ୍ରା, ଜୀବନର ପ୍ରତିଟି ବିନ୍ଦୁକୁ ଛୁଇଁବାର ଇଚ୍ଛାରେ ମୋର କବିତାର ଯାତ୍ରା। ମିଳିବା ଆଉ ହଜିଯିବା, ହଜିବା ଆଉ ଖୋଜିବାରେ ବିତି ଯାଉଛି ଆୟୁଷ। ଗହୀର ବ୍ୟଥାରେ ଶବ୍ଦକୁ ଖୋଜୁ ଖୋଜୁ, ଗହୀର ବ୍ୟଥାରେ ଶବ୍ଦକୁ ଖୋଜୁ ଖୋଜୁ କେତେ ଝୁଣ୍ଟି ହେଉଛି। ବିଚିତ୍ର ଚିତ୍ରର ସନ୍ଧାନ କରୁ କରୁ ଅଲୋଡ଼ା ରହିଯାଉଛି କେତେ କ'ଣ। କେବେ କେବେ ଏମିତି ଶବ୍ଦର ଯାତ୍ରା। ମୁଁ ପ୍ରଫୁଲ୍ଲ ଚନ୍ଦ୍ର ପାଢ଼ୀ ଏହି ଫର୍ଦ୍ଦରେ ଆପଣମାନଙ୍କ ପାଇଁ ମୋର ଦୁଇଟି କବିତା। ପ୍ରଥମ କବିତା, କବିତାର ଯାତ୍ରା। ଗତ କିଛି ଦିନ ହେବ ଚୁପଚାପ ଅଛି, ଗତ କିଛି ଦିନ ହେବ ଚୁପଚାପ ଅଛି। କେବେ ହଜିଯାଇଥିବା ଜିନିଷ ଖୋଜୁଛି ତ କେବେ ମିଳିବା ସବୁ ହଜାଉଛି। କେବେ ହଜିଯାଇଥିବା ଜିନିଷ ଖୋଜୁଛି ତ କେବେ ମିଳିବା ସବୁ ହଜାଉଛି। ଗୀତ ତିଆରୁଥିବା ମନକୁ ପଚାର, ଗୀତ ତିଆରୁଥିବା ମନକୁ ପଚାର, କେତେ ଗହୀର ସେ ବ୍ୟଥା, ଫାଳେ ଜହ୍ନ ପରି ଦୁଃଖ, ଫାଳେ ଜହ୍ନ ପରି ଦୁଃଖ। ଖୁବ୍ ମିଠା ଯାତ୍ରାର ସେ ଯାତ୍ରା, ଖୁବ୍ ମିଠା ଯାତ୍ରାର ସେ ଯାତ୍ରା। ଆସିବ ତିଆରିବା ସୁର ଗୀତ, ଆସିବ ତିଆରିବା ସୁର ଗୀତ। ଆଖି ପଢ଼ି ହୁଏ ସ୍ପଷ୍ଟ କବିତାର ନିଟୋଳ ଶବ୍ଦ ସବୁ ଆଖି, କବିତାର ନିଟୋଳ ଶବ୍ଦ ସବୁ ଆଖି। ତରାର ଝିଲମିଲରେ ଚମକୁଥାଏ ଆଖିର ଚିତ୍ରିତ ଚିତ୍ର। କେବେ କେବେ ମିଠା ମିଠା ମହକରେ ବାଟ ଭୁଲା ସୁର, କେବେ କେବେ ମିଠା ମିଠା ମହକରେ ବାଟ ଭୁଲା ସୁର। ହଜାରେ ରଙ୍ଗର ଚିତ୍ରଶାଳାରେ ଆଖି ସବୁ ଟୁପଟାପ ହେଉଥାନ୍ତି, ହଜାରେ ରଙ୍ଗରେ ଚିତ୍ରଶାଳାର ଆଖି ସବୁ ଟୁପଟାପ ହେଉଥାନ୍ତି। ମୋର ଦ୍ୱିତୀୟ କବିତା, ଆଖି। ଆଖିମାନଙ୍କର ଡେଣା ଗଜୁରିଲେ ସେମାନେ ଉଡ଼ିଯାଆନ୍ତି ଫୁର ଫାର, ଆଖିମାନଙ୍କର ଡେଣା ଗଜୁରିଲେ ସେମାନେ ଉଡ଼ିଯାଆନ୍ତି ଫୁର ଫାର ଅନ୍ୟ ଆଖିଙ୍କ ଇଲାକାକୁ। ଆପଣମାନଙ୍କର ଭଲ ପାଇବାର ଇଚ୍ଛାରେ ରହୁଛି ମୁଁ ପ୍ରଫୁଲ୍ଲ ଚନ୍ଦ୍ର ପାଢ଼ୀ। ଧନ୍ୟବାଦ।